ଥାନାରୁ ମିଳୁନି ପ୍ରାପ୍ତି ସ୍ୱୀକାର ବା ଷ୍ଟେସନ ଡାଏରୀ। ପ୍ରାପ୍ତି ସ୍ୱୀକାର ପାଇଁ ବାରମ୍ବାର ଥାନା ଦୌଡ଼ୁଛନ୍ତି ଲୋକେ। ବାରମ୍ବାର ଦୌଡ଼ିଲା ପରେ ଯାଇ ମିଳୁଛି ଏଫ୍ଆଇଆର କପି। ଫାଇଭ୍ଟି ଅଧୀନରେ ମୋ ପରିବାର କାର୍ଯ୍ୟକ୍ରମ ହୋଇଛି ଧୂଆଁ ବାଣ। କେଉଁଠି ପହଞ୍ଚିଛି ମୋ ସରକାର ଓ ମୋ ଥାନାର ଅବସ୍ଥା? ତିନି ବର୍ଷ ତଳେ ମୋ ସରକାର ଉପକ୍ରମ ଜରିଆରେ ଆରମ୍ଭ ହୋଇଥିଲା ମୋ ଥାନା କାର୍ଯ୍ୟକ୍ରମ। ଥାନାକୁ ଗଲେ ଆପଣଙ୍କ ଅଭିଯୋଗ ରଖାଯିବ, ବିଶେଷ କରି ଥାନାକୁ ଫୌଜଦାରୀ ମାମଲା ନେଇ ଗଲେ ଅଭିଯୋଗର ପ୍ରାପ୍ତି ସ୍ୱୀକାର ବା ଷ୍ଟେସନ ଡାଏରୀ ମିଳିବ, ତାପରେ ତଦନ୍ତ ଆଗେଇବ। ମାତ୍ର ଏବେ ଦେଖିବାକୁ ମିଳୁଛି ଥାନାକୁ ଅଭିଯୋଗ ନେଇ ଗଲେ ତଦନ୍ତ ତ ପରର କଥା, ଅଭିଯୋଗର ପ୍ରାପ୍ତି ସ୍ୱୀକାର ବି ମିଳୁନି। ଚୋର ଫେରାର ହେଲା ପରେ ଆଉ ବାରମ୍ବାର ଥାନାକୁ ଦୌଡ଼ିଲା ପରେ ଯାଇ ମିଳୁଛି ଏଫ୍ଆଇଆର୍ର କପି ବା ନକଲ। ଶୁଣନ୍ତୁ ଭୁବନେଶ୍ୱରରେ କିଛି ଥାନାର ଅଭିଜ୍ଞତା ନେଇ ଫେରିଥିବା ବ୍ୟକ୍ତିଙ୍କ ଅଭିଜ୍ଞତା। ଭରତପୁର ଥାନାରେ ଏଫ୍ଆଇଆର୍ ଦେଲି, ଆଜ୍ଞା ଆସି କହିଲି, ସେ କହିଲେ ତୁମ ସବୁ କାଗଜପତ୍ର ଆଣିକି ଆସନ୍ତୁ। ତାପରେ ମୁଁ ନେଇକି ଜଣକୁ ଗଲି, ମୋ ଦେଲି ଏଫ୍ଆଇଆର୍ ଦେଇକି ଆଇଲି। ଏଫ୍ଆଇଆର୍ ଦେଇକି ଆଇଲା ପରେ 27 ତାରିଖରେ ଦେଲି, 27/9/2022 ମୋତେ 1/10/2022 ମୋତେ ଏଫ୍ଆଇଆର୍ ଦେଲେ କପି। ମୋତେ କମିଶନ ଅଫିସରୁ ଗୋଟେ ଫୋନ୍ ଆସିଥିଲା, କହିଲା ଆପଣଙ୍କର ଇଏରେ କିଛି ଥାନାରେ କିଛି ଅସୁବିଧା କହିଲେ କି ମୁଁ ନାଇଁ ସାର୍, କିଛି 3-4 ଥର କିନ୍ତୁ ମୁଁ ଦୌଡ଼ିଛି ଥାନାକୁ, ମୋ ନିଜର ଗାଡ଼ି ନାହିଁ, ଗାଡ଼ି ତ କିଏ ନେଇଗଲା ନାହିଁ ଗଲା। ଚୋରି ଆମ 30-40 ତାରିଖରେ ଚୋରି ହେଇଥିଲା, ମୁଁ ସେଦିନ ରାତିରେ ହିଁ ଯାଇଥିଲି କମ୍ପ୍ଲେନ୍ ଦେବା ପାଇଁ, କିନ୍ତୁ ସାଙ୍ଗେ ସାଙ୍ଗେ ସେମାନେ କଲେନି, 2-3 ଥର ଦୌଡ଼ିବା ପଡ଼ିଲା। କହିଲେ ଆମେ ଆଗେ ଟିକେ CCTV ଫୁଟେଜ୍ ଇନକ୍ୱାରି କରୁ, ଆପଣ କେଉଁ ଏରିଆ ଯାଇଥିଲେ, କ'ଣ ହେଲା, କେଉଁ ଜାଗାରେ ଚୋରି ହେଲା, ଦେଖିଲା ପରେ ଆମେ ଆପଣ କମ୍ପ୍ଲେନ୍ ରେଜିଷ୍ଟ୍ରେସନ କରିବୁ। 30 ତାରିଖ ତ କମ୍ପ୍ଲେନ୍ ହେଇଥିଲି, କିନ୍ତୁ ମୁଁ 15 ତାରିଖରେ ପାଇଲି ଏଫ୍ଆଇଆର୍ କପି, 15/9 ହେଲେ ସେ ଇନକ୍ୱାରି କଲେ। ତାପରେ ସେ ସମୟରେ ଗୋଟେ ଆମର ଚିହ୍ନା ସାର୍ ବି ଦେଖା ହେଲେ, ଦେଖିଲା ବେଳକୁ ସେ କାମ ସ୍ପିଡ୍ କଲେ, ନହେଲେ ଦେଖା ବେଳେ ଆହୁରି ବି ଲେଟ୍ ହେଇଯାଇଥାନ୍ତା। 3 ବର୍ଷ ତଳେ 2019 ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରେ ମୋ ସରକାର ଉପକ୍ରମ ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଶହୀଦନଗର ଥାନାରୁ ଆରମ୍ଭ ହୋଇଥିଲା ମୋ ସରକାର କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ହସ୍ପିଟାଲ ଓ ଥାନା ଯାଇଥିବା 9 ଜଣ ବ୍ୟକ୍ତିଙ୍କୁ କୁଆଡ଼େ ଫୋନ୍ କରିଥିଲେ। ହସ୍ପିଟାଲ ଓ ଥାନା ସେବାରେ ସେମାନେ ସନ୍ତୁଷ୍ଟ କି ବୋଲି ପ୍ରଶ୍ନ କରିଥିଲେ। 9 ଜଣ ବ୍ୟକ୍ତିଙ୍କ ଠାରୁ ମିଳିଥିବା ମତାମତ ଅତ୍ୟନ୍ତ ସନ୍ତୋଷଜନକ ଥିଲା ବୋଲି ଥାନା ପରିସରର ସାମ୍ବାଦିକମାନଙ୍କୁ କହିଥିଲେ ମୁଖ୍ୟମନ୍ତ୍ରୀ। I spoke to 9 men and women regarding corruption and harassment at police stations today. The report that I got back was extremely satisfactory. 3 ବର୍ଷ ତଳେ ମୁଖ୍ୟମନ୍ତ୍ରୀ କହିଥିଲେ 5T ଶାସନ ମଡେଲରେ ମୋ ସରକାର ଏକ ବ୍ୟାପକ ପରିବର୍ତ୍ତନ ଆଣିବ, ହେଲେ ଏବେ ଦେଖାଯାଉଛି ଘୋଷଣାର କିଛି ଦିନ ପରେ ଏହା ଏକ ପ୍ରକାର ଅଚଳ ହୋଇଯାଇଛି। ମୋ ଥାନା ଉପରେ ଲୋକେ କେତେ ଖୁସି ତାହା ପଦାରେ ପଡ଼ିଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡ଼ିଶା ରିପୋର୍ଟର।